ବି ଜୀବନ ଏଠି ବି କଟେ ଦିନ ଇଏ ଆପଣଙ୍କ ଆଉ ମୋର ରାଜଧାନୀ ଇଏ ସ୍ମାର୍ଟ ସିଟିରେ ରହୁଥିବା ଲୋକଙ୍କ ଜୀବନର ଅସଲ କାହାଣୀ ଏଠି ବିସ୍ଥାପନର ଦୁଃଖ ଏମାନେ ଲୁହପି ବଞ୍ଚିବାର କଳା ଶିଖିଥିବା କାରିଗର ଇ ଦେଖିନିଅନ୍ତୁ ଆମ ରାଜଧାନୀର ଇଏ ହେଉଛି ବିସ୍ଥାପିତଙ୍କ ଇଲାକା ଏ ଫୁଲ ପରି ସରକାରଙ୍କ ପ୍ରତିଶ୍ରୁତି ମିଳିଲେ ଏମାନେ ହସନ୍ତି ଆଉ ପରେ ମଉଳା ବାସି ଫୁଲ ପରି ଉଦାସ ମନରେ ଲୁହ କରାନ୍ତି ଏଠି ପାଣି ଥାଇ ପାଣି ପାଇଁ ହାହାକାର ଏଠି ଘର ଥାଇ ରାହା ପାଇଁ ଲଢ଼େଇ ଯେମିତି ପାଣିରେ ପାଣି ଦ୍ୱାରା ପାଣି ଲେଖି ହୁଏନି ସେମିତି ସରକାରଙ୍କ ପ୍ରତିଶ୍ରୁତି ବି କେବେ ଏଠି ପୁରା ହୁଏନି ଜାତୀୟ ରାଜପଥ 16 ସମ୍ପ୍ରସାରଣ ପାଇଁ ବସ୍ତିବାସ୍ତାଙ୍କୁ ହଂସପାଳଠାରୁ ବାଲିଅନ୍ତାକୁ ବିସ୍ଥାପନ କରାଯାଇଥିଲା 19 ପରିବାର 200 ଲୋକ ବିସ୍ଥାପିତ ହେଲେ ଜାଗାରେ ଖଣ୍ଡେ ପଟା ଆଉ ପାଲ ଦେଇ ଏମାନଙ୍କୁ ବିସ୍ଥାପିତ କରାଗଲା ନଦୀବନ୍ଧ ଅଞ୍ଚଳରେ ରହୁଥିବାରୁ ଏବେ ଜଳ ପାଲଟିଛି ଜମ ରାଜଧାନୀ ଭୁବନେଶ୍ୱରରେ ରହି ମଧ୍ୟ ବିଜୁଳି ଆଉ ପିଇବା ପାଣି ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ନେତା ମନ୍ତ୍ରୀଠାରୁ ପ୍ରଶାସନ ପର୍ଯ୍ୟନ୍ତ ଯାହା ପାଖରେ ଯେତେ ଗୁହାରି କଲେ ମଧ୍ୟ ଏଠି ସମସ୍ତେ ବଧିର କହିଥିଲେ ଆମେ ଏଇଟା ଆଦର୍ଶ କଲୋନୀ କରିବି ଆ କହି ପ୍ରତିଶ୍ରୁତି ଦେଇ ଦେଲେନି ଆଚ୍ଛା ଦୁଇରେ ଆମେ ଏଣିକି ଆଜ୍ଞା ଦେଖନ୍ତୁ ଇଏ ଅବସ୍ଥାରେ ସହିପାରିବୁନୁ ରାଜରାସ୍ତା ବନ୍ଦ କରିବାକୁ ବାଧ୍ୟ ହେବୁ ସିଏ ମାରିଦିଅନ୍ତୁ କି ବନ୍ଦ ଯାହା କରନ୍ତୁ ସେଗୁଡ଼ିକ ଏ ଭାଗେ ତ ମରୁଛୁ ସେ ଭାଗେ ମରିଯିବ କୌଣସି ଆମେ ରାଜରାସ୍ତାରେ ନିଶ୍ଚୟ ଶୋଇବୁ ଯଦି ଆମ କଥା କିଛି ବିଚାର ନ କରନ୍ତି ଆମେ ତ ଅଷାଢ଼ ମାସରେ ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି ତାପରେ ସ୍କୁଲକୁ ଛୁଆପିଲା ହଇରାଣ ହେଉଛନ୍ତି ଯିବାକୁ କାଖେଇକି ନେଉଛୁ କାଖେଇକିରି ଆଣୁଛୁ ଆଉ ଝାଡ଼ା ବସିବାକୁ ବି ଆମର କିଛି ସୁବିଧା ନାହିଁ ଆମେ ଗୋଟେ କିଲୋମିଟର ବାଟ ଯାଉଛୁ ଝାଡ଼ା ବସିବାକୁ ତାପରେ ସମସ୍ତେ ଯାଉଛନ୍ତି ଛୁଆପିଲା ସହକାର ସାପ ଜନ୍ତୁ ବେଙ୍ଗ ଆଉ ଖାଇବାରେ ବି ବହୁତ ପୋକ ଜୋକ ପଡ଼ୁଛନ୍ତି ଖାଦ୍ୟରେ ଭାରି ଘୃଣା ଲାଗୁଛି ତାପରେ ପାଣିଗୁଡ଼ା ବି ବହୁତ ଅସଣା ହେଇଗଲାଣି ଆଉ ଲାଇନ୍ ନାହିଁ ତାପରେ ରୋଡ଼ ବି ନାହିଁ ପାଲ ଘରେ ଆମେ ଅଛୁ ଏମାନଙ୍କ କହିବା କଥା କେନ୍ଦ୍ର ସରକାର ଏବଂ ନ୍ୟାସନାଲ୍ ହାଇୱେର ଅନୁମତି ଥିଲେ ସୁଦ୍ଧା ରାଜ୍ୟ ସରକାର ଅବହେଳା କରୁଛନ୍ତି କଲେକ୍ଟର ପଟା ବାଣ୍ଟିଛନ୍ତି ହେଲେ ଆମେ ପଟାର ପୌତି କାଟିପାରୁନୁ କି ପଟା ଆମର କୌଣସି କାମ ଲାଗୁନି ସବୁବେଳେ ଘର ଚାରିପାଖରେ ପାଣି ଲାଗି ରହିବାରୁ ପୋକ ସାପର ଭୟ ରହୁଛି ସବୁଠି ପ୍ରତିଶ୍ରୁତି ପ୍ରତିଶ୍ରୁତି ଯଦି ବି ନହେଲା ଦଳିତ ଆଦିବାସୀ ସାରା ଓଡ଼ିଶାର କୋଣ ଅନୁକୋଣରୁ କେତେ ସ୍ୱେଚ୍ଛାସେବୀ ସାଧାରଣ ବର୍ଗ ବି ଏଥିରେ ସବୁ ବର୍ଗର ଲୋକ ସାମିଲ ହେବେ ଆମେ ବାଧ୍ୟ ହୋଇକି NH16 ଯେଉଁ ଫ୍ଲାଇଓଭର ବ୍ରିଜ୍ ହେଉଛି ଆମେ ଶୋଇବୁ ସରକାର ଚାହିଁଲେ ଆମକୁ ଗାଡ଼ି ଚଢ଼େଇକି ମାରିଦିଅନ୍ତୁ କି ଫାୟରିଂ ଅର୍ଡ଼ର ଦେଇଦିଅନ୍ତୁ ପୋଲିସକି ଆମେ ସବୁବେଳେ ମରିବା ଅପେକ୍ଷା ଦିନେ ଟାଇମ୍ ମରିଯିବା ବହୁତ ଭଲ ଶୀତବେଳେ ଶୀତ ଖାଉଛୁ ଖରାବେଳେ ଖରା ଖାଉଛୁ ବର୍ଷାବେଳେ ବର୍ଷା ଖାଉଛୁ ସବୁ 3 ବର୍ଷ ହେଲା ଶୋଉଛୁ ଆମ ପିଲାମାନଙ୍କ ପାଇଁକା ବହୁତ ଅସୁବିଧା ସ୍କୁଲ ଗଲେ ଜୋତା ଧରିକି ଯାଉଛନ୍ତି ଜୋତା ଧରିକି ଆସୁଛନ୍ତି ଭୋଟ୍ ବି ଦେଇଛୁ ଭୋଟ୍ ବେଳେ ଆସୁଛନ୍ତି ସମସ୍ତେ କହୁଛନ୍ତି ଯେ ତମର କାମ ହବ ତମ ରୋଡ଼ ହବ କାଲି ପଡ଼ିବ ବାଲି କହିଦେଉଛନ୍ତି ଭୋଟ୍ ସରିଲା ପରେ ଆଉ କେହି ଦେଖା ନାହାନ୍ତି ବିସ୍ଥାପିତମାନେ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ଭୋଟ୍ ମଧ୍ୟ ଦିଅନ୍ତି ନିର୍ବାଚନ ସମୟ ଆସିଲେ ନେତା ମନ୍ତ୍ରୀ ଆସନ୍ତି ମାଳେ ପ୍ରତିଶ୍ରୁତି ପିନ୍ଧାଇ ଭୋଟ୍ ନିଅନ୍ତି ଆଉ ବାସି ଫୁଲ ପରି ଏହି ପ୍ରତିଶ୍ରୁତି ମଧ୍ୟ ପଚି ସଢ଼ି ମରିଯାଏ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।